ଲକ୍ଷ୍ମଣାନନ୍ଦ ସେ ଆସିଲେ 71ରେ ନଟବର ପ୍ରଧାନ ଯେତେବେଳେ କ୍ୟାବିନେଟ୍ ମିନିଷ୍ଟର ହେଲେ ସେ ତାଙ୍କୁ ଧରିକିରି ଆସିଲା। ବିଶ୍ୱ ହିନ୍ଦୁ ପରିଷଦ ଜନତା ପାର୍ଟିର ତ ଲିଙ୍କ ଥିଲା, ତାଙ୍କୁ ପବ୍ଲିକ ମିଟିଂରେ ତାଙ୍କୁ କହିବାକୁ ସୁବିଧା ଦେଲେ। ଗୋଟିଏ ସଂସ୍କାର ବିରୋଧରେ ଆମର ଯେଉଁ ନାଚ ଥାଏ, ଆପଣ ଯେଉଁ ଧାଙ୍ଗଡ଼ା ଧାଙ୍ଗିଡ଼ି ନାଚ, ଆଉ ପୃଥିବୀ ପଦରେ ଯେଉଁ ନାଚର ଫଟୋ ଫଟୋ ଆପଣ ଦେଇଛନ୍ତି ଏ ବହିରେ, ଆଉ ସେସବୁ ନାଚ ଥିଲା। କିନ୍ତୁ ଏଇ ନାଚକୁ ଲୋକେ ସଂସ୍କୃତି ଭାବରେ ନ ନେଇକରି ସିଏ ଏଇଟାକୁ ଅନ୍ୟ ଭାବରେ ନେବେ, ସେଥିପାଇଁ ଏ ଦ୍ୱାରା ପୁଅ ଝିଅଙ୍କର ଚରିତ୍ର ହାନି ଘଟୁଛି ବୋଲି ସେମାନେ କନକ୍ଲୁଜନ୍ କରିକିରି ନାଚଟାକୁ କେତେ ଯେଉଁମାନେ ଏକଦମ ନୈଷ୍ଠିକ କନ୍ଧ ସେମାନେ ତାକୁ ପସନ୍ଦ କଲେ ନାହିଁ। ପସନ୍ଦ ନ କରିକିରି ସେମାନେ ୟାଙ୍କୁ କା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବିରୋଧ କରିବାରେ ଲାଗିଲେ ଯେ ଆମ କନ୍ଧମାନଙ୍କୁ ବି ଇଏ ଖ୍ରୀଷ୍ଟିଆନ କରିବାକୁ ଯାଉଛି, ଆମେ ତ ହିନ୍ଦୁ ଧର୍ମ ଜାଣିନଥିଲୁ, ହିନ୍ଦୁ ଧର୍ମ ବୋଲି ନା କହୁଛନ୍ତି, ତେଣୁ ବିଭେଦ ସୃଷ୍ଟି ହେଲା ଖ୍ରୀଷ୍ଟିଆନିଟି ଆଉ ହିନ୍ଦୁଜମ ଭିତରେ। କାଳକ୍ରମେ ସେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧ ଯେଉଁମାନେ ହିନ୍ଦୁ ବୋଲି ସମସ୍ତେ ହିନ୍ଦୁ ଜାଣିନଥିଲେ, ଇଏ ଏକା ହିନ୍ଦୁଜମ ତାଙ୍କ ଭିତରେ ପ୍ରଚାର ଆରମ୍ଭ କଲେ। ହିନ୍ଦୁମାନଙ୍କର ଏହା ଅଛି, ସଂସ୍କୃତି ଅଛି, ବେଦ ଅଛି କୁର, ଆଉ ବେଦରୁ ଗାଈ ଜଚିବା କେମିତି ମନା, ଚାଷ କରି କେମିତି ବଞ୍ଚୁଛନ୍ତି, ଏଇ ପ୍ରକାର ଉଦାହରଣ ଦେଇକରି ସେମାନଙ୍କୁ ହିନ୍ଦୁ ଧର୍ମ ଆଣକୁ ଆକୃଷ୍ଟ କଲେ। କିନ୍ତୁ ଇଏ ତ ହେଲା ରାଜନୀତି ବାଲା, ସେ ରାଜନୀତି କରିବାକୁ ଆସିଛନ୍ତି, ସେଇ ଯେଉଁ ଦଳରୁ ସେ ରାଜନୀତି କରିବାକୁ ଆସିଥିଲେ ସେଇ ଦଳର ସଂଖ୍ୟାଗରିଷ୍ଠତା ହାସଲ ପାଇଁ ଲୋକଙ୍କ ଭିତରେ ହିନ୍ଦୁ ଧର୍ମର ଚେତନା ଜାଗ୍ରତ କଲେ। ଯେଉଁଠି ଗୋରୁ ମରା ହେଇଥିବ ସେଠିକି ଲୋକ ପଠାଇକିରି ସେମାନଙ୍କୁ ବାଡ଼ିଆ ପିଟା ସବୁ ଏମିତି ଆରମ୍ଭ କରିଦେଲେ। ୟାଙ୍କ ପ୍ରତି ଗୋଟେ ଭିନ୍ନ ଧାରଣା ମାନେ ହାଟ୍ରେଡ଼ନେସ୍ କ୍ରିଏଟ୍ କଲେ। ହି ହିମସେଲ୍ଫ ବି ଇନଭାଇଟେଡ୍ ଦି ଟ୍ରବଲ୍। ଯେଉଁମାନେ ଗାଈ ଖାଉଛନ୍ତି ଇଏ ଖାଉଛନ୍ତି ସେମାନଙ୍କୁ ଇଏ ହେଉଛି, ସେମାନଙ୍କୁ ଛୁଅଁନି, ସେମାନଙ୍କ ଦେହରେ ପଶାଉ ନାହିଁ, ତାଙ୍କର ଏଠାରେ ଅଧିକାର ନାହିଁ, ତୁମେ ମନ୍ଦିର କରିଛ, ତୁମେ ଚଳଉଛ, ସେମାନେ କାହିଁକି ଆସିବେ? ସେମାନେ ଆସିଲେ ଲୋକେ ଦେଖୁଥିଲେ, ସେମାନେ ଆସିଲେ ଏମିତି ପ୍ରକାର ସ୍ପିଚ୍ ଦେଇକରି ସେ ଏମିତି ବକ୍ତୃତା ଦିଅନ୍ତି ଯେଉଁଥିରେ କି ଶତ୍ରୁତା ଭାବ ତା ମନକୁ ମନରେ ଗୋଟେ ସୃଷ୍ଟି ହେଇଯାଏ। ରାଜନୈତିକ କର୍ମୀ ହିସାବରେ ସେ ଆସିକିରି ଏଠି ଆସିଥିଲେ, ତାଙ୍କୁ ପଠାହେଇଥିଲା, ସେ ସୁଅମୁଟ ଆସିନାହାନ୍ତି, ତାଙ୍କୁ ଟଙ୍କା ଦେଇକିରି ଏଠିକି ପଠା ହେଇଥିଲା ଗୋଟେ ଏମିତି ପ୍ରକାର ବାତାବରଣ ସୃଷ୍ଟି କରିବା ପାଇଁ।